ଆମର ଆକ୍ଚୁଆଲି ଭୁବନେଶ୍ୱର କଟକରେ ଆଗରୁ ବହୁତ ଟୁର୍ଣ୍ଣାମେଣ୍ଟ ହଉଥିଲା, ତ ସେଇଟା ଏବେ ବହୁତ ଧୀରେ ଧୀରେ କମିଯାଉଛି। ମୁଁ ଭାବୁଛି ଏଇଟା ଯେଉଁ ହେଇଛି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ସେ ନେଇଛି। ମାନେ କ'ଣ ଦେଖନ୍ତୁ, ଯେତିକି ପ୍ରମୁଖ କ୍ଲବ୍ ଅଛନ୍ତି ଓଡ଼ିଶାରେ ତାଙ୍କ ଭିତରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ତା ଭିତରେ ଭଲ ପିଲା ବାହାରିକି ଆସୁଛନ୍ତି ୟଙ୍ଗଷ୍ଟର। ଏ ବାଦଲ ବିଶ୍ୱାଲ ରିସେଣ୍ଟଲି ଏବେ ନେଇଛନ୍ତି ଆରାଉଣ୍ଡ 25-30 ୱିକେଟ୍ସ 23ରେ, ତ ତାଙ୍କ ପାଇଁ ଗୋଟେ ଏଇଟା ମିଳୁଛି ଗୋଟେ ସର୍ଟ ଫର୍ମାଟ୍ରେ କେମିତି ଆଡାପ୍ଟ କରିବେ ନିଜକୁ। ଅବଭିୟସ୍ଲି ଏଇଟା ଗୋଟେ ମାନେ ଯେତେ କମ୍ପିଟେଟିଭ୍ ହେବ ଟପ୍ କ୍ଲବ୍ସ ଭିତରେ ସେଇଟା ଗୋଟେ ନିଜର ବେଷ୍ଟ ବାହାରିବ ୟଙ୍ଗଷ୍ଟର ମାନେ, ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଗୋଟେ ଟୁର୍ଣ୍ଣାମେଣ୍ଟ ମୋ ବାବାଙ୍କ ନାଁରେ ଆଉ ମୁନ୍ନା ଭାଇ ଯିଏ ମୁଁ କୋଚ୍ ଥିଲେ ତାଙ୍କ ନାଁରେ ମୁଁ କରୁଛି, ଯେତେ ଯେଉଁମାନେ କରିପାରିବି କରିବି। ଯେ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଉଛି ବହୁତ, ଏମିତି ଟୁର୍ଣ୍ଣାମେଣ୍ଟ ହେଲେ ବହୁତ ପିଲା ବି ଖେଳିବାକୁ ପାଉଛନ୍ତି, ବହୁତ କ୍ଲବ୍ ବି, ସେଇଥିପାଇଁ ଟୁର୍ଣ୍ଣାମେଣ୍ଟ କରୁଛି ମୁଁ ନିଜେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।